ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ପଖାଳର ଗୋଟେ ପାଗ। ଆପଣମାନେ ଛାଡ଼ ଖାଇ ବନେଇଥିଲେ କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ତ ବନେଇ ପାରିଲିନି, କାହିଁକିନା ମୋର ସଣ୍ଡେ ପଡ଼ିଗଲା। ସକାଳୁ ସକାଳୁ ମନକୁ ଆସିଲା ଟିକେ ପଖାଳ ଖାଇବା। ବାଇଗଣକୁ ଭାଜିକି ନେଇଗଲି, ବଢ଼ି ଟିକେ ଭାଜିକି ନେଇଗଲି। ଏଇଠି ମୁଁ ପୋଟଳକୁ କାଟିଥିଲି, ତାକୁ ଭାଜିକି ନେଇଗଲି। ପଖାଳ ସାଙ୍ଗରେ ଟିକେ ପୋଡ଼ା ଛେଚା ନହେଲେ କ'ଣ ଭଲ ଲାଗିବ? ଆଉ ପୋଡ଼ିବା ପାଇଁ ତ ଆଜି ଚୁଲି ଲଗା ହେଇନଥିଲା। ମୁଁ ସବୁ ତାକୁ ଭାଜିକି ନେଇଯାଇଥିଲି। ଭାଜିକି ମୁଁ ତାକୁ ଗୋଟେ ପ୍ଲେଟକୁ କାଟିଦେଲି। ଲାଷ୍ଟରେ ମୁଁ ଆଳୁଟା ଭାଜିଦେଲି। ବଢ଼ି, ରସୁଣ ଆଉ ଲଙ୍କା, ଲୁଣ ପକେଇକି ଟିକେ ଛେଚା ହେଇଗଲା। ତାପରେ ଏଇଠି କଲରା ଟିକେ ଛେଚି ନେଲି। ଲାଷ୍ଟରେ ମୋର ପାଗ, ବାଇଗଣ, ଟମାଟୋ, ବଢ଼ି, ଲଙ୍କା, ରସୁଣ ଦେଇକି ତାକୁ ଗୋଟେ ପାଗ ବନେଇ ନେଲି। ଏଇଠି ମୁଁ କ'ଣ କରିଛି ନା, ଭାତ ସାଙ୍ଗରେ ତାକୁ ସବୁ ବାଡ଼ିକି ନେଇକି ଆରାମସେ ବସିକି ସକାଳଟା ଏନ୍ଜୟ କଲି। ଆପଣମାନେ କ'ଣ ଖାଇଲେ ଆଉ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଦେଖିକି ସେମିତି ପଳାଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି।